ପାର୍ଟ 2, ପୁରୁଣା ଫଟୋ। ସେହି ରାତିରେ ରିୟା ଝରକା ବାହାରେ ଠିଆ ହୋଇଥିବା ଝିଅଟିକୁ ଦେଖି ଭୟରେ କବାଟ ବନ୍ଦ କରିଦେଲା। ତାର ଫୋନରେ ପୁଣି ଅନନୋନରୁ ମେସେଜ ଆସିଲା, "ମୋ ଫଟୋ ତୁମ ପାଖରେ କେମିତି ଆସିଲା?" ରିୟା କମ୍ପିଥିବା ହାତରେ ରିପ୍ଲାଇ କଲା, "ମୁଁ ଏହି ଫଟୋଟି ରାସ୍ତାରେ ପାଇଥିଲି। ତୁମେ କିଏ?" କିଛି ସମୟ ପରେ ରିପ୍ଲାଇ ଆସିଲା, "ମୋ ନାଁ ମାୟା। ଏହି ଫଟୋଟି 20 ବର୍ଷ ପୂର୍ବରୁ ହଜିଯାଇଥିଲା।" ରିୟା ଆଶ୍ଚର୍ଯ୍ୟ ହୋଇଗଲା। ସେ ପଚାରିଲା, "ତାହେଲେ ତୁମେ ଏବେ କେଉଁଠି ଅଛ?" କିଛି ସମୟ ପର୍ଯ୍ୟନ୍ତ କୌଣସି ରିପ୍ଲାଇ ଆସିଲା ନାହିଁ। ହଠାତ୍ ଫୋନରେ ଗୋଟିଏ ନୂଆ ମେସେଜ ଆସିଲା, "ମୁଁ ତୁମ ଘର ବାହାରେ ଅଛି।" ରିୟା ଧୀରେ ଧୀରେ ଝରକା ପାଖକୁ ଗଲା, କିନ୍ତୁ ବାହାରେ କେହି ନଥିଲା। ତାପରେ ତାର ନଜର ଟେବୁଲ ଉପରେ ଥିବା ପୁରୁଣା ଫଟୋ ଉପରେ ପଡ଼ିଲା। ଫଟୋରେ ମାୟା ଯେଉଁଠି ଠିଆ ହୋଇଥିଲା, ସେହି ସ୍ଥାନରେ ଏବେ ରିୟାର ଫଟୋ ଦେଖାଯାଉଥିଲା। ରିୟା ବୁଝିଗଲା, ଏହି ଫଟୋଟି କେବଳ ପୁରୁଣା ଫଟୋ ନୁହେଁ, ଏହା କାହାର ଅତୀତକୁ ଆଜି ସହିତ ଯୋଡ଼ି ଦେଉଛି। ମାୟା କିଏ? ରିୟାର ଫଟୋ ସେହି ପୁରୁଣା ଫଟୋରେ କେମିତି ଆସିଲା? ପାର୍ଟ 3ରେ ସତ ରହସ୍ୟ ଖୋଲିବ।